चैलेंज टा को आउथर को 0 किलो 5 0 किलो टॉप 10 কইতলো 5 কই দেলো বে ও ভাই কমে ଯିବ ଆଉ କିଛି ହେଲେ ତ drop মানে আমি গন ফোন কিছু নবানি তো উম, ट्राई करिया रुको तेरे बिना ତମେ ମରୁନି ଯେ କଥା डिया मारो ନା ପୁରା ଉପର जाई के आउतर मरिया डिया मारी की ଓକେ ନା ପୁରା ଉପର ନିଆ ମାନେ ଆଉ ନିଆ ମାନେ ଡାକ आर्मिन लोभर ଏବେ ଜୋନ୍ ସାଇଟ୍ ରେ ବୁଲିବା तेरे बिना कुछ भी नहीं ସବସ୍କ୍ରାଇबर ମାନଙ୍କର ଗୁଟେ ଗୁଟେ ସବସ୍କ୍ରାଇबर କେତେ मेहनत ଜାଣିଛ ନା ବହୁତ ଗୋଟେ ସବସ୍କ୍ରାଇबर ଯଦି ବି କମି ଯିବ ନା ବାଧି ଯିବ ବହୁତ ବାଧି ଯାଏ ସତ କଥା ଯଦି 999 ଥିବ ଯଦି ଜଣେ ଯଦି ସବସ୍କ୍ରାଇବ ନ କରିବ ତ ଭାଇ ସେଟା ଅଫସୋସ ରହିଯିବ ଜଣେ ଯଦି ସବସ୍କ୍ରାଇବ କରିଥା 100 ହେଇଥାନ୍ତା ନା ଆଉ ଗୋଟେ ଲେଖିନ ଭାଇ ଆଉ ଜଣକା ସବସ୍କ୍ରାଇबर ମୁଁ ଦୁଇଟା ଫୋନ ଲେଖିନ ସବସ୍କ୍ରାଇବ କରିକି ଏଟା ଜାଣିଥାଉ ସତରେ ଆଉ କିଛ ଆଉ ଘରକୁ ଗଲେ କାଲି ଯଦି ଘରକୁ ଯିବି ତ ମୋର ବାବାଟାର ସବସ୍କ୍ରାଇବ କରି ଆସିଲେ ମୋର ଭାଇଟାର ସବସ୍କ୍ରାଇବ କରିବେ ଏଇଟା ଗୋଟେ ସାଙ୍ଗଟା କହିଲିନି ଆଜି ଗୋଟେ ସାଙ୍ଗଟା ତାର ଫୋନଟା ସବସ୍କ୍ରାଇବ ତ ଏଇଟା ଯେଟା ଗୋଟେ ସବସ୍କ୍ରାଇବର ଡିମାଣ୍ଡ ମୋର ଟାରେ ଆଉ ଗୋଟେ ସେଇ ସବସ୍କ୍ରାଇବର ମୁଁ ନେବି ନା ଭାଇ ଆଉ ଗୋଟେ ହବ हिलिंग में कर रहे हैं ये है वाह इसलिए कोई हुआ नहीं जब तुम्हारा आपसे सही करते ना जोने गोटे सब्सक्राइब कई पारन କିନ୍ତୁ ମୋର ଗୋଟେ ସବସ୍କ୍ରାଇବ ମୋର ଆଉ ଗୋଟେ କରିବି ଘରକୁ ଯିବି ଦେଖ ଗୋଟେ ଏନିମି ଦେଖ ଗୋଟେ ଏଇଟା ଦେଖ ଏଇଟା ମାରବି ନା नो डैमेज नो किल ହଁ ତ ଟପ 5 ରେ ତ ଆସି ଯାଇଛି ହେଲା नो डैमेज नो किल ହଁ ଯେ ଟପ 5 ରେ ତ ଆସି ଯାଇଛି ବୋଧେ हां टॉप 6 ରେ ଅଛି ଓ ଏଟା ଟପ 6 को आ जाए अच्छा अबे जल्दी मोर अबे ଆଉ ଗୋଟେ କୋଡେ ଟାସ୍କ ଦିଆଯିବ ବୁହା କରିକି ଦେଖ ବାକି ୱାଲ ଯେତେ କିଣି ପାରନ ଅନଲିମିଟେଡ ମୋର ଟୁ ୱାଲ ମୁଁ ବି ଖେଳି ତମ ମୋର ଟୁ ୱାଲ ନେଇ नो प्रॉब्लम ମାନେ କେବଳ କୋମାନେ ତୁମକୁ ମାରବେ ତୁମେ ହାତରେ टॉप 5 राशि गली देखो कंप्लीट माय टास्क କିଛି କମ୍ପ୍ଲିଟ ହେଇନି ଏଇ ଟପ୍ 5 ତୁମେ ଅଛ ଯେ କିଛି ତ ପ୍ରୋବ୍ଲେମ ତୁମେ ଅଛ ତୁମର ମିଶେଇକି କେନେ ଟପ୍ 5 କରତେ ଯିବ अरे टॉप 5 ना 9 अछि को देखला टॉप 5 ଅଛି टॉप 5 माने मो हेले आसिली ना ଆସିଲ ତ ଟପ୍ 5 ରେ କିନ୍ତୁ ତୁମର ମିଶେଇକି ଟପ୍ 5 ହଉଛି ନା ओ भाई ତୁମର ମାନେ ତୁମେ ନିଜକେ ବି କଣ ବନା କି ମୁଁ ତ ଗଣେନି
ଓ ମୁଁ ଭାଇ ସେଟା ତୁମକୁ ଟାସ୍କ କୁହଲି। ଦେଇଛି ମୁଁ ତୁମକୁ ଟାସ୍କ ଦେଇଛି ଟପ୍ 5 ତୁମେ ବି ଅଛ ନା ତାର ଭିତରେ ତ ତୁମକୁ ମିଶେଇକି ତୁମେ କି ନିଜକେ ମାରି ପାରିବ ଓ ଭାଇ ଭାଇ ଆଉ ଭାଇ ତାହେଲେ ଯେ ଟପ୍ 4 କେ ଆସିତେ ବତେଇବେ ସିନା ଟପ୍ 5 ରେ ତୁମେ ରହିଛ ନା ନା ଆଉ ଜଣେ ମରିଲା ପରେ ଯେ ତୁମେ ମାରିବ କେଠି ଏନିମି ଅଛନ୍ତି ବେ? ଏଇ ଏନିମି ତ ତ 3 ଜଣ ଏଇ ହେଇଗଲା ଏଇନା ଯାଅ କମ୍ପ୍ଲିଟ ଭାଇଟା କମ୍ପ୍ଲିଟ ରୁହ ଏନିମିଆ କେଠି ଅଛନ୍ତି ମତେ ଦେଖତେ ଦିଅ ଟିକେ। এটা হচ্ছে মোর সাবস্ক্রাইব এটা মোর ফোনে সাবস্ক্রাইব করতে গুটে টাস্ক কমপ্লিট ଓ ଭାଇ ଭାଇ ଆଉ ଟିକେ ଆଗରୁ ଯଦି କହିତେ ଟପ୍ 3 କହିଥିଲେ ଭାଇ ମଜା ଆସ୍ତା ଓ ଭାଇ କମ୍ପ୍ଲିଟ ମାଇ ଟାସ୍କ ଓ ଭାଇ ମୋର ଟାସ୍କ କମ୍ପ୍ଲିଟ ନାଇଁ ଭାଇ କଲ ଟପ୍ 2 ରେ ଆସିଛି ଦେଖ